ଅସହ୍ୟ ହେଉଛି ଦିବ୍ୟାଙ୍ଗ ଶିଶୁର ବୋଝ। ସରକାରୀ ସହାୟତା ପାଇଁ ନିବେଦନ ମା। କୋକସରା ବ୍ଲକ ଡୁଡ଼କା ଠେଙ୍ଗା ପଞ୍ଚାୟତ ଦର୍ଲିପଡ଼ା ଗାଁର ବିଧବା ମହିଳା ଗୁଣ୍ଡିଚା 26 ବର୍ଷ। ଅଢ଼େଇ ବର୍ଷ ତଳେ ସ୍ୱାମୀଙ୍କ ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାରର ବୋଝ ସହିତ ମୁଣ୍ଡ ଉପରେ ରହିଛି 3 ବର୍ଷର ଦିବ୍ୟାଙ୍ଗ ଶିଶୁପୁତ୍ରର ଚିକିତ୍ସା ଚିନ୍ତା। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରେ ନାହିଁ। ଭତ୍ତା ଟଙ୍କା ଭରସାରେ ପରିବାର ଚଳିବା କଷ୍ଟ ହେଉଥିବା ଗୁଣ୍ଡିଚା କୁହନ୍ତି। 2 ମାସର ଶିଶୁକୁ ସେହି ସମୟରେ ଜ୍ୱର ହେବାରୁ ଆର୍ଥିକ ଅନଟନ ଯୋଗୁଁ ପୁଅର ଉପଯୁକ୍ତ ଚିକିତ୍ସା ଅଭାବରୁ ଦିବ୍ୟାଙ୍ଗ ହୋଇପଡ଼ିଛି। 3 ବର୍ଷ ହେବ ଦିବ୍ୟାଙ୍ଗ ଶିଶୁକୁ ଧରି ଘରେ ରହିଥିବା ବେଳେ ଚିକିତ୍ସା ଅଭାବରୁ ଶିଶୁଟି ଏବେ ରୋଗାକ୍ରାନ୍ତ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ପୁଅ ପାଇଁ ରୋଜଗାର ବି ନାହିଁ। ଏପଟେ ପୁଅର ଦିବ୍ୟାଙ୍ଗ ଭତ୍ତା କି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମଧ୍ୟ ମିଳୁନି। ତେଣୁ ପରିବାର ଚାଲିବା କଷ୍ଟ ହେଉଥିବା ବେଳେ ଏଭଳି ପରିସ୍ଥିତିରେ ରୋଗାକ୍ରାନ୍ତ ଶିଶୁପୁତ୍ରର ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଏଣୁ ସରକାରଙ୍କୁ ଚିକିତ୍ସା ସେବା ପାଇଁ ମା ଗୁଣ୍ଡିଚା ଓ ଗ୍ରାମବାସୀ ନିବେଦନ କରିଛନ୍ତି। 3 ବର୍ଷ ହେଲା ନା ଛୁଆ ଜନ୍ମ ହେଇକରି ବିକଲାଙ୍ଗ ହେଇକରି ସେ ଆମର ଆଜମେଣ୍ଟ ଖରାପ ହେଇକରି 1.5 ବର୍ଷ ହେଇଗଲା ଅସୁବିଧା। ମୋତେ ତ ଲୋକ ନେଇ ନା ମୁଁ କେନ୍ ବାଟେ ଲୋରି ଖେଇଛି ଆରି କେମିତି ପଇସା ପତ୍ର ଅଛି ଯେ ମୁଁ ଛୁଆକୁ ଯତ୍ନ ସରକାରୀ ସୁବିଧା ଗୋଟେ କଲେ ମୁଁ ଛୁଆକୁ ବି ଯତ୍ନ କରିଦେ। ଏନେଇ କୋକସରା ବିଡିଓ ମନୀଷା ଦାସଙ୍କ ମତାମତ ନେବାରୁ ଚିକିତ୍ସା ନିମନ୍ତେ ସିଏମ୍ଆର୍ ଫଣ୍ଡରେ ପ୍ରୋସେସିଂ କରାଇ ରାସନ କାର୍ଡ଼ ବ୍ୟବସ୍ଥା କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେବ ଏବଂ ଅସହାୟ ପରିବାର ମୁହଁକୁ ହସ କେବେ ଫୁଟିବ? କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।